ବଞ୍ଚିବାକୁ ଚାହୁଁଛି। ମୁଁ ଦୁନିଆ ଦେଖିବାକୁ ଚାହୁଁଛି। ମୋତେ ବଞ୍ଚେଇ ଦିଅ। ନିଜ ଜୀବନ ବଞ୍ଚେଇବା ପାଇଁ ଆକୁଳ ନିବେଦନ କରୁଛନ୍ତି କଟକ ସହର କାଳିଗଳିରେ ରହୁଥିବା 14 ବର୍ଷର ଦିବ୍ୟାଶା ସାହୁ। ସେ ବି କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ଛୋଟବେଳୁ ସେହି ରୋଗରେ ପୀଡ଼ିତ। କିଛି ଦିନ ପୂର୍ବରୁ ତାଙ୍କ ମାଆଙ୍କ ଦେହାନ୍ତ ହୋଇଥିବା ବେଳେ 9 ବର୍ଷ ପୂର୍ବେ ବାପାଙ୍କ ଦେହାନ୍ତ ହୋଇଥିଲା। ବାପାଙ୍କ ଯିବା ପରେ ଦିବ୍ୟାଶା ନିଜ ମାଆଙ୍କ ପାଖେ ରହି ଜୀବନ ବିତାଉଥିଲେ। ହେଲେ କିଏ ଜାଣିଥିଲା ଯେଉଁ ରୋଗରେ ଦିବ୍ୟାଶା ଏବେ ପୀଡ଼ିତ, ସେ ରୋଗରେ ପୂର୍ବରୁ ପୀଡ଼ିତ ଥିବା ତାଙ୍କ ମାଆ ଦୁନିଆରୁ ଚାଲିଯିବେ ଓ ସେ ଅନାଥ ହୋଇଯିବେ। ନବମ ଶ୍ରେଣୀରେ ପଢ଼ୁଥିବା ଦିବ୍ୟାଶା ନିଜ ଜୀବନକୁ ବଞ୍ଚାଇବା ପାଇଁ ଏବେ ସଂଘର୍ଷ କରୁଛନ୍ତି। କଟକ ଶିଶୁ ଭବନରେ ଚିକିତ୍ସା ପାଇଁ ଭର୍ତ୍ତି ହେବା ପୂର୍ବରୁ କ'ଣ କହିଥିଲେ ଦିବ୍ୟାଶା ଶୁଣନ୍ତୁ। ଆଜି ଜାଣିଛ ତମର କ'ଣ ଅସୁବିଧା ହେଲା? ଆଜି କ'ଣ ଅସୁବିଧା ହେଲା? ମା ଏକ୍ସପେକ୍ଟ କରିଗଲେ। ମାଙ୍କର କ'ଣ ହେଇଥିଲା? କିଡ଼ନୀ ଖରାପ ହେଇଥିଲା ତାଙ୍କର ଆଜି। ଆଚ୍ଛା ତୁମର ବାପା? ତୁମେ ପାଠ ପଢୁଛ? କେଉଁ କ୍ଲାସ୍ ପର୍ଯ୍ୟନ୍ତ ପଢିଛ? ନବମ ପଢୁଛ? ଏ ତୁମ ଦେହ କେବେଠୁ ଖରାପ ହେଲାଣି? କିଛିଦିନ ପୂର୍ବରୁ କଟକ ସତୀଚୋରା ଶ୍ମଶାନରେ ନିଜ ମାଆଙ୍କ ଚିତା ଜଳୁଥିବା ଦେଖି ଦିବ୍ୟାଶାଙ୍କ ଆଖିରେ ଭରି ପଡ଼ୁଥିଲା ଲୋଭ। ସେହି ସମୟରେ କଟକର ସ୍ୱେଚ୍ଛାସେବୀ ସଂଗଠନ ସାବିତ୍ରୀ ଜନସେବା ଫାଉଣ୍ଡେସନ କର୍ମକର୍ତ୍ତା ବିଭୂତି ରାୟଙ୍କ ନଜର ତାଙ୍କ ଉପରେ ପଡ଼ିଲା। ପିଲାର ଦୁଃଖ ବୁଝି ତାକୁ ଚିକିତ୍ସା ପାଇଁ କଟକ ଶିଶୁ ଭବନରେ ଭର୍ତ୍ତି କରାଯାଇଛି। ତେବେ କୁନି ଝିଅ ନିଜ ଜୀବନ ବଞ୍ଚାଇବା ପାଇଁ ଏବେ ସଂଘର୍ଷ କରୁଛି। କୁନି ଝିଅ ଦିବ୍ୟାଶାଙ୍କୁ ଚିକିତ୍ସା ପାଇଁ ଶିଶୁ ଭବନରେ ଭର୍ତ୍ତି କରିଥିବା ସାବିତ୍ରୀ ଜନସେବା ଫାଉଣ୍ଡେସନ କର୍ମକର୍ତ୍ତା ବିଭୂତି ରାୟ କ'ଣ କହୁଛନ୍ତି ଶୁଣନ୍ତୁ। ଗତ 1 ତାରିଖ ଦିନ ଆମକୁ ଫୋନ୍ ଆସିଥିଲା ଯେ ଗୋଟେ ଅସହାୟ ଝିଅ ତାର ମାଆର ମୃତ୍ୟୁ ହୋଇଛି ଆଉ ତାର ମାଆ ରୋଗକ୍ରାନ୍ତ ହୋଇକିରି କିଡ଼ନୀ ରୋଗକ୍ରାନ୍ତ ହୋଇକିରି ତାର ମୃତ୍ୟୁ ହୋଇଥିଲା। ତାପରେ ଆମେ ତାର ଶବଦାହ ପାଇଁ ବ୍ୟବସ୍ଥା କରିଥିଲୁ, ସମ୍ପୂର୍ଣ୍ଣ ନିଃଶୁଳ୍କ ସେବା କରିଲୁ। ଉକ୍ତ ସମୟରେ ଜାଣିବାକୁ ପାଇଲୁ ସେ ତାଙ୍କ ଝିଅ ବି ମଧ୍ୟ ନେଫ୍ରୋଲୋଜି ସେହି ଯକୃତ ରୋଗରେ ପୀଡ଼ିତ। ସେ ନିଜ ଗୋଡ଼ରେ ଛିଡ଼ା ହୋଇପାରନ୍ତେ ସେହି କଷ୍ଟ ଭିତରେ ତାର ମାଆଙ୍କୁ ଶବଦାହ କଲା, ଦୁଃଖରେ ଭାଙ୍ଗି ପଡ଼ିଥିଲା। ଏହି ଦୁଃଖ ପରିବେଶରେ ଜାଣିବାକୁ ପାଇଲୁ ଯେ 9 ବର୍ଷ ତଳୁ ତାଙ୍କର ବାପାଙ୍କର ଦେହାନ୍ତ ହୋଇଥିଲା, ତାଙ୍କ ବାପା ସେମାନେ ଅଟୋ ଚଲାନ୍ତି। ତେବେ ବର୍ତ୍ତମାନ ଝିଅ ବର୍ତ୍ତମାନ ପୁରା ଅସହାୟ। ତାପରେ ସେ ଉକ୍ତ ଝିଅକୁ ନେଇକି ଆମେ ତାକୁ ଶିଶୁ ଭବନରେ ଆଡ଼ମିସନ୍ କରାଇଲୁ। ଡାକ୍ତର କହିଲେ ଯେ ତାର ଯେଉଁ ବାୟୋପ୍ସି ଟେଷ୍ଟ ଅଛି ସେ ଟେଷ୍ଟ ପରେ ଜଣାପଡ଼ିବ ତାର କ'ଣ ଚିକିତ୍ସା ଆଗକୁ ରହିବ। ସରକାରୀ ସ୍ତରରେ ଯାହା ବ୍ୟବସ୍ଥା ହେବା କଥା ସବୁ ଫ୍ରି ରହିଛି, କିଛି ବ୍ୟବସ୍ଥା ଅଛି ଯେଉଁଟାକି ବାହାରେ କରିବାକୁ ହେବ। ସେ କ୍ଷେତ୍ରରେ କଟକ ଜିଲ୍ଲାପାଳ ମହୋଦୟ ରେଡ଼୍କ୍ରସ୍ ଫଣ୍ଡରେ ହେଉ କିମ୍ବା ଓଡ଼ିଶା ଟ୍ରିଟମେଣ୍ଟ ଫଣ୍ଡରେ ହେଉ ତାଙ୍କୁ କେମିତି ପଇସାର ସାହାଯ୍ୟ ମିଳିଲେ ହୁଏତ ସେ ଝିଅର ଆରୋଗ୍ୟ ଲାଭ କରିବ। ଆମେ ପ୍ରାର୍ଥନା କରୁଛୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସେ ଝିଅକୁ ସାହାଯ୍ୟ ମିଳୁ। ନୂତନ ଜୀବନ ସହ ଦୁନିଆ ଦେଖିବା ପାଇଁ ସ୍ୱପ୍ନ ଦେଖିଥିବା ଦିବ୍ୟାଶାର ସାହାରା ଏବେ କିଏ ହେବ ତାହା ଦେଖିବାକୁ ବାକି ରହିଲା। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।